ଆମେ ଏପ୍ରିଲ 18ରେ ଗୋଟେ ଷ୍ଟାର୍ଟ କରିଥିଲୁ ଆମର ଗ୍ରୁପ୍ ରେସର୍ସ ଆଣ୍ଡ ରନର୍ସ ଭୁବନେଶ୍ୱରରେ। ଏଥିରେ ସବୁ ଏମିନେଣ୍ଟ ସାଇକ୍ଲିଷ୍ଟମାନଙ୍କୁ ନେଇକି ଆମେ ଗ୍ରୁପ୍ ଷ୍ଟାର୍ଟ କରିଥିଲୁ। ସାଇକେଲ ଚଲାଇବା ଆଉ ଫିଜିକାଲି ଫିଟ୍ ରହିବା ଏଇଟା ଆମର ଏମ୍ ଥିଲା ସେତେବେଳେ। ଆଉ ଏବେ ଆମେ ଗ୍ରୁପ୍ ବହୁତ ଏକ୍ସଟେଣ୍ଡେଡ଼୍ ହୋଇଗଲାଣି। ଆଜି June 3rd ୱାର୍ଲଡ ବାଇସାଇକେଲ ଡେରେ ଆମେମାନେ ସବୁ ଗୋଟେ ରାଲି ଆମେ ଆରମ୍ଭ କରିଥିଲୁ। ଆଉ ସେଥିରେ ଆମର ଏଜେଣ୍ଡା ଥିଲା ଯେ ଆମେ ଆସିକି କ୍ରାଉନ୍ ହୋଟେଲ ପାଖରୁ ବାହାରିବୁ ସମସ୍ତେ, ରାଇଡ଼ କରିକି ଏୟାରପୋର୍ଟ ଛକରେ ଆମର ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ମୂର୍ତ୍ତି ଅଛି ସେଠି ଆସିକି ପହଞ୍ଚିବୁ। ଆଉ ମେସେଜ୍ ଥିଲା ଏଇଟା କ'ଣ କି ଯେ ବିଜୁ ପଟ୍ଟନାୟକ ସେତେବେଳେ ଯେତେବେଳେ ମାନେ ସାଇକେଲିଂର ଏତେ ପ୍ରଭାବ ନଥିଲା ସେତେବେଳେ ସେ ଗୋଟେ ନର୍ମାଲ ସାଇକେଲରେ କଟକରୁ ସେ ପେଶାୱାର ଟ୍ରାଭେଲ କରିଥିଲେ 4500 miles, ଯେଉଁଠିକା ଭଲ ରୋଡ୍ କଣ୍ଡିସନ ନଥିଲା, କୌଣସି ପ୍ରକାର ଫେସିଲିଟିଜ୍ ନଥିଲା। ଆଉ ତାଙ୍କର ସେ ସ୍ମୃତିକୁ ଆଉ ଥରେ ସଜାଗ କରିବା ପାଇଁ ଆମେ ଗୋଟେ ସାଇକେଲ ରାଲି ଆଜି June 3rd ୱାର୍ଲଡ ବାଇସାଇକେଲ ଡେରେ ଷ୍ଟାର୍ଟ କରୁଛୁ ଆଉ ଏଠି ଆସିକି ଏକତ୍ରିତ ହୋଇଛୁ। ଆଜିର ପ୍ରୋଗ୍ରାମ ହେଉଛି ଆମେ ସବୁ ସାଇକ୍ଲିଷ୍ଟମାନେ ଏଠି ଗୋଟେ ଫଟୋ ସେସନ୍ କରିବୁ ଆଉ କିଛି ମେସେଜ୍ ଦେଲା ପରେ ବିଜୁ ପଟ୍ଟନାୟକ ଉଦ୍ଦେଶ୍ୟରେ କିଛି ମେସେଜ୍ ଦେଲା ପରେ ଆମେ ମାନେ ଯିବୁ ଚା ବିସ୍କୁଟ ସେଠି ଯାଇକି ଆମେ ସେଲିବ୍ରେଟ କରିବୁ ଆଜିର ଡେଟ୍କୁ ସମସ୍ତଙ୍କ ସହିତ। ଏଇ ଆମର କରୋନା ଏବେ ଯେଉଁ COVID-19 ପରେ ସମସ୍ତେ ଜାଣିପାରିଲେ ଯେ ପଇସାର ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ପଇସା ଥିଲେ ବି ମଧ୍ୟ ଆପଣ ଯଦି ଫିଟ୍ ନାହାନ୍ତି, ବହୁତ ଫିଜିକାଲି ଆଣ୍ଡ ମେଣ୍ଟାଲି ଆଣ୍ଡ ସାଇକୋଲୋଜିକାଲି ଫିଟ୍ ନଥିବେ, ଆପଣ ନିଶ୍ଚୟ ଆପଣ କୌଣସି ରୋଗକୁ ହରାଇବାର ସମକ୍ଷ ରହିବେ। ଯଦି ଆପଣ ଆମେ ଏଇ ଆଜିକାଲି ଯେଉଁ ପଲ୍ୟୁସନ୍ ବଢ଼ୁଛି ସେ ପଲ୍ୟୁସନ୍କୁ କମାଇବା ପାଇଁ ଆମେ ସାଇକେଲକୁ ପ୍ରମୋଟ୍ କରୁଛୁ। ଆଜିକାଲି ଯେମିତି ବହୁତ ଜଣ ସବୁ ଗୋଟେ ଗୋଟେ ଘରେ 2-3 ଗାଡ଼ି ୟୁଜ୍ କରୁଛନ୍ତି, ଆମେ ସେଇଆକୁ ପ୍ରିଭେଣ୍ଟ କରିବାକୁ ଚାହୁଁଛୁ, ପଲ୍ୟୁସନ୍ ଫ୍ରି ଦୁନିଆ କରିବାକୁ ଚାହୁଁଛୁ। ଆପଣଙ୍କ ସାଇକେଲ ଚଲାଇବା ଦ୍ୱାରା ଆପଣ ପଙ୍କଚୁଆଲିଟି, ସିନ୍ସିୟରିଟି ଅର୍ ଜଏଣ୍ଟ ମୁଭମେଣ୍ଟ, ସାଇକୋଲୋଜିକାଲ ଆଣ୍ଡ ଫିଜିକାଲି ଆପଣ ଫିଟ୍ ରହିବେ। ସେଥିପାଇଁ ଆମେ ସମସ୍ତେ ସବୁ ଲୋକଙ୍କୁ ଆହ୍ୱାନ କରୁଛୁ ଯେ ସାଇକେଲ ଚଲାନ୍ତୁ, ପରିବେଶ ମୁକ୍ତ ଦୁନିଆ ରଖନ୍ତୁ। ଧନ୍ୟବାଦ।